Fact number 1. ଦୁନିଆର ସର୍ବାଧିକ ଦିନ ଜୀବିତ ଥିବା କୁକୁର ଏକ ଅଷ୍ଟ୍ରେଲିଆନ୍ କେଟେଲ୍ ଡଗ ଅଟେ। ଏହି କୁକୁରଟି 29.5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। Fact number 2. ଦୁନିଆର ସର୍ବାଧିକ ଦିନ ଜୀବିତ ଥିବା ବିରାଡିର ନାମ କ୍ରିମ୍ ପଫ୍, ଯିଏକି 38 ବର୍ଷ 3 ଦିନ ପର୍ଯ୍ୟନ୍ତ ବଞ୍ଚିଥିଲା। Fact number 3. ଅନ୍ତରୀକ୍ଷରେ ସୂର୍ଯ୍ୟ ଏକ ଶବ୍ଦ କରନ୍ତି, କିନ୍ତୁ ଏହା ଆମେ ଶୁଣିପାରି ନଥାଉ। ଦୂରତା ଅଧିକା କାରଣରୁ ଏହି ଶବ୍ଦ ଆମ ପାଖରେ ପହଞ୍ଚି ପାରିନଥାଏ। Fact number 4. ପିମ୍ପୁଡି ମାନଙ୍କର ଫୁସ୍ଫୁସ୍ ନଥାଏ। ସେମାନେ ଶ୍ୱାସନଳୀ ମାଧ୍ୟମରେ ଶ୍ୱାସ ନେବା ପରିବର୍ତ୍ତେ ସେମାନଙ୍କର 9 କିମ୍ବା 10ଟି ଛୋଟ ରନ୍ଧ୍ର ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। Fact number 5. ଗେଣ୍ଡା ମାନଙ୍କର ମଧ୍ୟ ଦାନ୍ତ ଥାଏ। ଏହାର ଜିଭରେ ପ୍ରାୟ 1000ରୁ 10,000 ପର୍ଯ୍ୟନ୍ତ ଛୋଟ ଛୋଟ ଦାନ୍ତଗୁଡ଼ିକ ସଜାଇ ହୋଇ ରହିଥାଏ। Fact number 6. ଆପଣଙ୍କ ଦସ୍ତଖତ ଆପଣଙ୍କ ବ୍ୟକ୍ତିତ୍ୱର ଗୁଣଗୁଡ଼ିକୁ ପରିପ୍ରକାଶ କରିଥାଏ। Fact number 7. ଶୀତ ଋତୁ ତୁଳନାରେ ଗ୍ରୀଷ୍ମ ଋତୁରେ ନଖଗୁଡ଼ିକ ଶୀଘ୍ର ବଢ଼ିଥାନ୍ତି। Fact number 8. ମଣିଷର ମୁଣ୍ଡର ହାଡ଼ ଯୋଗୁଁ ନିଜ ସ୍ୱରର ଶବ୍ଦ ନିଜକୁ ଭଲ ଲାଗିନଥାଏ। Fact number 9. ଶୁକ୍ର ଗ୍ରହରେ ମଧ୍ୟ ଇନ୍ଦ୍ରଧନୁ ପଡ଼ିଥାଏ। ଏହି ଇନ୍ଦ୍ରଧନୁକୁ ବ୍ଲୋରି କୁହାଯାଏ। Fact number 10. ଦୁନିଆର ସବୁଠାରୁ ବଡ଼ ପ୍ରଜାପତିର 31 ସେମିର ଲମ୍ବ ଡେଣା ଅଛି।